So good morning to all of you and welcome to Vinay classes. तो ପିଲାମାନଙ୍କର ବହୁତ ଡିମାଣ୍ଡ ଥିଲା କି ଡେରିଭେଟିଭ ଆଉ ଇଣ୍ଟିଗ୍ରେସନ ର ସମ୍ ବେସିକ କନସେପ୍ଟ ଉପରେ ଭିଡିଓ ଆଣିବା ପାଇଁ। ତ ବର୍ତ୍ତମାନ ଯେହେତୁ ସେଟା 11 ର ଫିଜିକ୍ସ ରେ ୟୁଜ ହଉଛି ତ ହ୍ୱାଟ ଇଜ ଡେରିଭେଟିଭ ଏଣ୍ଡ ହ୍ୱାଟ ଇଜ ଇଣ୍ଟିଗ୍ରେସନ ତ କେମିତି ସେଟା ୟୁଜ ହବ ଓକେ ତ ତାକୁ ନେଇକି ଆମେ ଏଇ ଭିଡିଓରେ ଆସି ଯାଇଛୁ କି ଯେ ସିମ୍ପଲ ଡେରିଭେଟିଭ ଆମେ କେମିତି କରିପାରିବା ଯୋଉଟା କି ଆମକୁ 11 କ୍ଲାସ ରେ ୟୁଜଫୁଲ ହେଇପାରିବ ଓକେ ତ ବର୍ତ୍ତମାନ ଯିବା ଡେରିଭେଟିଭ ତ ହେଡିଂ ତ ହେଡିଂ ଦେବା ଡେରିଭେଟିଭ ତ ହ୍ୱାଟ ଇଜ ଡେରିଭେଟିଭ ତ ଡେରିଭେଟିଭ କଣ ନା ସେଟା ଆମେ କ୍ଲାସ 12 ରେ ପଢିବା ବର୍ତ୍ତମାନ ତାର ଆପ୍ଲିକେସନ କେମିତି କଣ ହଉଛି କିମ୍ବା ଗୋଟେ ଫଙ୍କସନ ର କେମିତି ଆମେ ଡେରିଭେଟିଭ କାଢି ପାରିବା ସେ ବିଷୟରେ ପଢିବା ଓକେ ତ ଯିବା ଆମ ରୁଲ ନମ୍ବର 1 ଯୋଉଟା କି 11 ପିଲାମାନେ ୟୁଜ ବି କରିସାରିବେନି ତ ଦ୍ୟାଟ ଇଜ d by dx ତ ଡେରିଭେଟିଭ କେମିତି ଲେଖାଯାଏ ନା d by dx ତ d by dx of x to the power n ତା ମାନେ କଣ ନା ଏଠି କିଏ ଡିଫରେନ୍ସିଏବଲ ନା x is differentiable what is n is any constant okay ଯେମିତି x to the power 2 x to the power 3 ତ ସେମିତି ଯଦି ଗୋଟେ ଫଙ୍କସନ ଅଛି କେମିତି ତାର ଡେରିଭେଟିଭ କରିପାରିବା ତ ଏଇଟା କଣ ହବ ନା n into x to the power n minus 1 ବୁଝି ହଉଛି ତ d by dx of x to the power n is equal to n into x to the power n minus 1 ତ ଦେଖ ଏଠି x ର ପାୱାର କେତେ ଥିଲା n ବଟ୍ ଆଫ୍ଟର ଡେରିଭେଟିଭ ପାୱାର କେତେ ହେଇଯାଉଛି n minus 1 ତା ମାନେ ଏଠି ପାୱାର କଣ ହଉଛି ନା କମି ଯାଉଛି ବୁଝି ହଉଛି ଗୋଟେ ଏକ୍ସାମ୍ପଲ ନବା ଦେଖିବା ଧର d by dx of x to the power 2 କେତେ ହବ according to formula n ଜାଗାରେ କେତେ ଅଛି 2 ଅଛି ତା ମାନେ 2 into x to the power 2 minus 1 that is 2x ତ ଦେଖ ଏଠି x ର ପାୱାର କେତେ ଥିଲା 2 ତ ବର୍ତ୍ତମାନ x ର ପାୱାର କେତେ ହେଇଗଲା 1 ତ ପାୱାର କଣ ହଉଛି ନା ପାୱାର ଡିକ୍ରିଜ ହଉଛି ବୁଝିହେଲା ତ ସେମିତି ଆଉ ଗୋଟେ କ୍ୱେଶ୍ଚନ କରିବା d by dx of x to the power 5 ତ ଏଠି ଡିଫରେନ୍ସିଏବଲ କିଏ x ର ପାୱାର କେତେ ଅଛି 5 ଅଛି ତା ମାନେ କଣ ହେଇଯିବ ନା 5 into x to the power 5 minus 1 that is 5x4 ବୁଝି ହଉଛି ତ ଫର୍ମୁଲା 1 କଣ ଥିଲା ନା d by dx of x to the power n equal to କେତେ ହବ ନା n into x to the power n minus 1 ଓକେ ତ ବର୍ତ୍ତମାନ ଯିବା ରୁଲ ନମ୍ବର 2 ତ ରୁଲ ନମ୍ବର 2 କଣ କହୁଛି ନା d by dx of କେତେ ନା a to the power x ତ ଦିଟା ଭିତର ଫର୍ମୁଲା ଦେଖ ସେଠି ଯୋଉ ଥିଲା x ଡିଫରେନ୍ସିବଲ କି x ତ ସେଠି x କୋଉଥିରେ ଥିଲା ନା ବେସ ରେ ଥିଲା ବଟ ବର୍ତ୍ତମାନ x କୋଉଠି ଅଛି ନା ଏକ୍ସପୋନେଣ୍ଟସ୍ ରେ ଅଛି ତ ଆ ଫର୍ମୁଲା କଣ ନା a to the power x into log a ତାକୁ ପଢନ୍ତି ln a ତାକୁ ମଧ୍ୟ ଲେଖିପାରିବା a to the power x ln a ବୁଝି ହଉଛି ତ d by dx of a to the power x equal to କେତେ a to the power x ln a ଫର ଏକ୍ସାମ୍ପଲ ଯିବା ଧର ଥିବ d by dx of a to the power ସରି ଏ ଜାଗାରେ ଆମେ କିଛି ନେଇଯିବା ଫର ଏକ୍ସାମ୍ପଲ d by dx of 5 to the power x ତ କେତେ ହେଇଯିବ ତ ଫାର୍ଷ୍ଟ ଦେଖ ଏଟା କୋଉ ଫର୍ମରେ ଅଛି a to the power x ଫର୍ମରେ କି x to the power n ଫର୍ମରେ ଇଟ୍ ଇଜ ଇନ୍ a to the power x ଫର୍ମ ତ ଫର୍ମୁଲା କଣ ହେଇଯିବ ନା a to the power x into ln 5 ତ ln 5 ର ଭ୍ୟାଲୁ କୋଉଠୁ ପାଇବା ନା ଲଗାରିଦମ ଟେବୁଲ ଦେଖିଲେ ସେଠୁ ଆମେ ପାଇପାରିବା ତ ସେଇ ଭ୍ୟାଲୁ ପୁଟ କରିଦେଇକି ଆମେ କରିପାରିବା ଫର ଏକ୍ସାମ୍ପଲ d by dx of 3 to the power x ତ କେତେ ହବ ନା 3 to the power x ln 3 ତ ln 3 ର ଭ୍ୟାଲୁ ଆମେ ପାଇପାରିବା ତ ଡାଇରେକ୍ଟ ଏଠି ପୁଟ କରିଦେବା ବୁଝି ହଉଛି ତ ଦିଟା ଜିନିଷ ଦେଖ ଧର x to the power 3 ଆଉ ଗୋଟେ 3 to the power x ତ x to the power 3 ମାନେ ଏଟା କୋଉ ଫର୍ମରେ ଅଛି x to the power n ଫର୍ମରେ ବଟ 3 to the power x କୋଉ ଫର୍ମରେ ଅଛି ନା a to the power x ଫର୍ମରେ ତ ସବୁବେଳେ ଦେଖ ଯିଏ ଡିଫରେନ୍ସିଏବଲ ସେ ବେସ ରେ ଅଛି କିମ୍ବା ଏକ୍ସପୋନେଣ୍ଟ ରେ ଅଛି ତ ସେଇ ହିସାବରେ ଆମେ ତାର ଡେରିଭେଟିଭ କରିବା ଓକେ ତ ନେକ୍ସଟ ରୁଲ କୁ ଯିବା that is rule number 3 that is d by dx of log x d by dx of log x okay log
ଗୋଟେ ଫଙ୍କସନ ଯୋଉଟା କି ସିବିଏସଇ ପିଲାମାନେ ତ ଜାଣିନଥିବ ଯେହେତୁ ତୁମ ଲଗାରିଦମ ସିଲାବସ କୋଉଠି ବି ନଥିଲା ତ ଜାଣିଥାଅ d by dx of log x ପଚାରିଲେ କେତେ ହବ ଆନ୍ସର that is 1 by x ଓକେ ଯେମିତି ପଚାରିବୁ d by dx of log x square କେତେ ହବ according to formula ଟା କୋଉ ଫର୍ମୁଲା ଅଛି log x ତ 1 by x x ଜାଗାରେ କେତେ ଅଛି x square into d by dx of କେତେ x square ଯେହେତୁ x ଜାଗାରେ x square ଥିଲା ବୁଝିହଉଛି this is called chain rule ମାନେ କଣ ଆଗେ ଦେଖିବା ଏଟା କୋଉ ଫର୍ମ ଅଛି log x but x ଜାଗାରେ x ଅଛି କି x square ଅଛି ତ ଯିଏ ଥିବ ତାର ଆଉଥରେ ଡେରିଭେଟିଭ ହବ ଏଟା କେତେ ହେଇଯିବ ନା x square ର ଡେରିଭେଟିଭ ହଉଛି 2x by x square ଆନ୍ସର ହଉଛି 2 by x ବୁଝିହଉଛି ଏମିତି ଯଦି ଦେଖିବା ଆଉ ଗୋଟେ କ୍ୱେଶ୍ଚନ d by dx of log 2 କହିଲ କେତେ ହବ log 2 is କଣ ଗୋଟେ କନଷ୍ଟାଣ୍ଟ ତ ଗୋଟେ କନଷ୍ଟାଣ୍ଟ ର ଡେରିଭେଟିଭ କେତେ ହବ ନା 0 ହବ କଣ ପାଇଁ ନା ଡେରିଭେଟିଭ ଅଫ ଅଲ୍ କନଷ୍ଟାଣ୍ଟ ଆର୍ 0 ଓକେ ଯେକୌଣସି କନଷ୍ଟାଣ୍ଟ ନବା ତା ଡେରିଭେଟିଭ କେତେ ହବ 0 ହବ ଓକେ ତ ନେକ୍ସଟ ଫର୍ମୁଲା ଯିବା that is ଫର୍ମୁଲା ନମ୍ବର 4 ଯଦି d by dx of ଅଛି କେତେ e to the power x କଣ ହବ କହିଲ ଏଟା କୋଉ ଫର୍ମରେ ଅଛି a to the power x ଫର୍ମରେ ତାହେଲେ କଣ ହେଇଯିବ a to the power x ଏଠି କଣ ହଉଥିଲା log a ତାମାନେ ଏଠି କେତେ ହେଇଯିବ log e ର ଭ୍ୟାଲୁ କେତେ ନା 1 ତାମାନେ ଆର ଭ୍ୟାଲୁ କେତେ ହେଇଯିବ e to the power x ବୁଝି ହଉଛି ତ d by dx of a to the power x ଥିଲେ ହବ a to the power x ହେଲାନି ଯଦି e to the power x ଅଛି then answer ହବ e to the power x ତ e to the power x ଏମିତି ଗୋଟେ ଫଙ୍କସନ ଯାହାର ଡେରିଭେଟିଭ ବି ସେଇ e to the power x ଓକେ ଫର ଏକ୍ସାମ୍ପଲ ନବା d by dx of x square sorry d by dx of କେତେ ଦେଖ ସମସ୍ତେ d by dx of e to the power x square ସେଟା କୋଉ ଫର୍ମରେ ଅଛି e to the power x ଫର୍ମ ତ କେତେ ହେଇଯିବ ନା e to the power x ଯାହା ଥିଲା x square ଅଛି x square into e by dx of କେତେ ହେଇଯିବ ନା x square ତ କେତେ ହେଇଯିବ 2x into e to the power x square ତ ସେମିତି ଆଉ ଗୋଟେ କ୍ୱେଶ୍ଚନ କରିବା d by dx of e to the power କେତେ ନେଇଯିବା ନା 2 ନେଇଯିବା ଓକେ ତ এটা କଣ ହେଇଯାଉଛି e to the power 2 is a constant ତ constant ର ଡେରିଭେଟିଭ କେତେ ହେଇଯିବ 0 ବୁଝି ହେଲା ତ 4 ନମ୍ବର ଫର୍ମୁଲା କଣ କହିଲା ନା d by dx of e to the power x is equal to e to the power x ଏତିକି ହଉଛି ବେସିକ କନସେପ୍ଟ ତାପରେ ଯଦି ଆମେ ଯିବା ଟ୍ରିଗୋନୋମେଟ୍ରିକ ସମ୍ ଟ୍ରିଗୋନୋମେଟ୍ରିକ ଫଙ୍କସନ ର କଣ କାଢିବା ନା ଡେରିଭେଟିଭ କରିବା ଫର ଏକ୍ସାମ୍ପଲ d by dx of sin x ତ sin x ସମସ୍ତେ ଶୁଣିଥିବ ତ sin x ର ଡେରିଭେଟିଭ କେତେ that is cos x ବୁଝିହେଲା ତ ସେମିତି କରିବି ଯଦି ଡେରିଭେଟିଭ ଅଫ cos x ର ଡେରିଭେଟିଭ କେତେ ହବ that is minus sin x ଓକେ ତ ଏଇଟା ମନେ ରଖିଥାଅ sin x ର ଡେରିଭେଟିଭ ହଉଛି cos x but cos x ର ଡେରିଭେଟିଭ କେତେ minus sin x ତ ନେକ୍ସଟ ଯଦି ଯିବା ତାପରେ କିଏ ଆସିବ tan ତ d by dx of tan x କେତେ ହବ ନା that is sec square x ଓକେ ତ ସମସ୍ତେ ମନେ ରଖିଥିବା tan x ର ପଚାରିଥିଲେ ସେଟା ହେଇଯିବ sec square ଓକେ ତ ଯଦି ବର୍ତ୍ତମାନ ପଚାରିବା d by dx of sec x କେତେ ହବ ତ କେତେ ହବ sec x that is sec x into tan x ବୁଝି ହଉଛି ତ sin x ର କେତେ ହବ ଡେରିଭେଟିଭ sin x ର ହବ cos x ର ହବ minus sin x ଓକେ but tan x ର କେତେ ହବ sec square x but sec x ର କେତେ ହବ ନା sec x into tan x ତ ଆଉ ଦିଟା ରହିଗଲା କିଏ କିଏ ନା d by dx of cot x ର ଡେରିଭେଟିଭ ହଉଛି ଯେହେତୁ sec square ତ ଏଠି କେତେ ହବ cosec square x but minus cosec square x ଓକେ then lastly ଆଉ ଗୋଟେ ରହିଗଲା that is d by dx of cosec x ତ କେତେ ହବ ନା cosec x into cot x ତ ଏଇ ଛଅଟା ଫର୍ମୁଲା ହଉଛି ଟ୍ରିଗୋନୋମେଟ୍ରିକ ଫଙ୍କସନ ର ଡେରିଭେଟିଭ ଯେମିତି କି sin x ର ହଉଛି cos x ର ହଉଛି
माइनस sin x tan x रोचे sec square x sec x रो केते ना sec x into tan x ଆଉ cot x रोचे minus cosec square x ଆଉ cosec x रो केते ना cosec x into cot x तो आपको भलसे टिके मने रखि दबो थरे न देखि जदि खातार लिखि दबो तो सब दिन भाई मने रहि जिवो ओके तो वर्तमान जीवा सम फंक्शन किछि एग्जांपल नै कि से फंक्शन हम कोन करिवा ना डेरिवेटिव करिवा ओके तो देखिवा क्वेश्चन नंबर 1 तो समस्ते पॉज करके ट्राई करो नहेले वीडियो देखि परिवो तो जेमति नवा d by dx of sin x square कहलो केते हबो तो समस्ते ट्राई करो तो sin x रो केते डेरिवेटिव दैट इज cos x ता माने केते हबो cos x square तापर डेरिवेटिव चेन रूल हिसाब रे डेरिवेटिव कहार हबो ना x अगर केते अछि x square ता माने d by dx of x square तो x square रो डेरिवेटिव केते 2x आंसर हो 2x cos x square बुझियला तो सेकंड क्वेश्चन को जीवा जेमति d by dx of log x square करथिले तो x क्यों नहीं जीवा तो log x रो डेरिवेटिव केते 1 by x तो केते ही जीवा 1 by x क्यूब into d by dx of x जगह केते अछि x क्यूब अछि तो केते ही जीवा ना 3x square by x क्यूब जदि कटि जाए तो 3 by x हे जीवा बुझी होची तो एबा आ किछि क्वेश्चन देखिबा इन थर्ड क्वेश्चन नबा e to the power केते ना 2x square ओके तो e to the power 2x square केते हबो ना d by dx of e to the power 2x square केते ना e to the power जहा अछि आगे रखि दवा तो केते अछि 2x square अछि तापर कोन करिवा ना d by dx of x अगर केते अछि ना 2x square तो 2x square केते हि जीवो ना 4x into e to the power 2x square बुझी होची तो आज लास्ट क्वेश्चन देखो जेमते कि d by dx of केते नवा थोड़ा नवा a to the power x square ओके तो a to the power x रो केते फार्मूला ना a to the power x into केते ln a बट x आकर केते अछि x स्क्वायर अछि त हम कोन हि जिवो d by dx of x square तो केते हि जिवो 2x into a to the power x square ln a बुझी होजी तो आ गोटे नॉर्मल फार्मूला मने रखिताओ जदि डेरिवेटिव ऑफ सम कांस्टेंट इनटू गोटे फंक्शन देइथिबो बुझी होजी तो फंक्शन सहित किछ कांस्टेंट मल्टीप्लाई हेइतो ता डेरिवेटिव केमति हबो ना कांस्टेंट ता बाहर को पळेइबो देन d by dx of कोन हेइजिबो ना f सेही फंक्शन रो बुझी होजी तो जेतेबे डेरिवेटिव करछो देखिबो जदि कांस्टेंट किछि मल्टीप्लाई हेइक अछि देन कांस्टेंट को बाहर को नै जिबा देन ता फंक्शन रो डेरिवेटिव करि परिबा ओके तो आज रो वीडियो टी एति थिला तो तुम ପାଇଁ କିଛି होमवर्क दउची तो वर्तमान समस्त ट्राई करी कमेंट रे आंसर जणाइबो ओके तो फर्स्ट क्वेश्चन होची फाइंड द डेरिवेटिव ऑफ केते e to the power root x ओके second question find the derivative of d by dx of root x okay and third question is find the derivative of केते tan e to the power x तो ये तीनटी क्वेश्चन रहिला तुम ପାଇଁ होमवर्क तो ट्राई करो और कमेंट रे आंसर जणाइयो ओके तो थैंक यू और वीडियो टी जदी भलो लागितो निहाती लाइक शेयर एंड सब्सक्राइब करिवो और तुम सांग मानन मध्य मध्य शेयर करिवो ओके तो थैंक यू दैट्स फॉर ऑल ओके थैंक यू